ଯିବ ପି ଦିଅ ମୁଁ ଚିନି ରଖିଛି ପାଟିରେ ଦେଇଦେବି ହଁ ଏକାଥରେ ପି ଦିଅ। ହ୍ୟାଲୋ ସାଙ୍ଗମାନେ ଜୟ ଜଗନ୍ନାଥ। ଗୁନୁକୁ ଆଜି ବହୁତ ଜୋର କାଶ ହେଉଛି। ସେ କୌଣସି ପ୍ରକାର ଔଷଧ ଖାଇଲା ବେଳକୁ କମୁନି। ସେଇଥିପାଇଁ ମୁଁ ଭାବୁଛି ତାକୁ ଆଜି ଗୋଟେ ଏଇ ଘରୋଇ ଉପଚାରର କାଶ ମେଡ଼ିସିନ ତିଆରି କରିଦେବି, ଯାହାଫଳରେ ତାକୁ କୌଣସି ପ୍ରକାର କାଶ ହେବ ନାହିଁ, ବନ୍ଦ ହେଇଯିବ। ତେଣୁକରି ଆସନ୍ତୁ ସେ ବିଷୟରେ ଜାଣିବା। ଦେଖନ୍ତୁ ମୁଁ ଏଠି କେମିତି ସଜେଇକି ରଖିଛି, ସେମାନଙ୍କ ନାଁ ଜାଣିବା। ସାଙ୍ଗମାନେ ମୁଁ ପତ୍ର ଗୁଡ଼ିକ ଏମିତି ସଜାଡ଼ିକି ରଖିଦେଇଛି। ଆସନ୍ତୁ ଚିହ୍ନି ଦେଉଛି ପତ୍ର ଗୁଡ଼ିକ ନାଁ କ'ଣ। ଏଇଟା ହେଉଛି ଆମର ବାସମ ପତ୍ର, ଏଇଟା ସବୁଆଡ଼େ ନିହାତି ଆଭେଲେବୁଲ୍ ଥିବ ନିଶ୍ଚୟ। ଆଉ ଏଇଟା ହେଉଛି ଆମର ଦେଖାଉଛି ରୁହନ୍ତୁ, ଏଇଟା ହେଉଛି ଆମର ଗଙ୍ଗଶିଉଳି ପତ୍ର, ଯାହାକୁ ସିଙ୍ଗଡ଼ାହାର ପତ୍ର କୁହନ୍ତି, ତାକୁ ତ ନିଶ୍ଚୟ ଜାଣିଥିବେ। ଆଉ ଏଇଟା ହେଉଛି ଆମର ତୁଳସୀ ପତ୍ର, ଏଇଟା ତ ସବୁଆଡ଼େ ଆଭେଲେବୁଲ୍, ସମସ୍ତଙ୍କ ବାଡ଼ିରେ ନିହାତି ଥିବ, କାରଣ ସକାଳୁ ଉଠିଲେ ହିଁ ତୁଳସୀ ଚଉଁରାରେ ପାଣି ଦିଅନ୍ତି। ଆଉ ନିହାତି ଗୋଟେ ଖଣ୍ଡେ ଅଦା ନେବେ। ମୁଁ ଏଠି ଗୁନୁ ଛୋଟ ପିଲା, ତେଣୁକରି ତା ପାଇଁ ଏଠି ଛୋଟ ଅଦା ଖଣ୍ଡ ନେଇଛି। ଆପଣ ଚାହିଁଲେ ଅଦାର ପରିମାଣ ବଢ଼େଇ ପାରିବେ। ଗ୍ୟାସ୍ ଟାକୁ ଗରମ କରିଦେବେ, ଟିକେ ହାଲକା ଲୁଣ ପକେଇକି ଗୋଳେଇ ଦେବେ, ଭଲସେ ଫୁଟିବାକୁ ଦେବେ। ଡାବର ମହୁ, ଆପଣ ଚାହିଁଲେ ଅନ୍ୟ କିଛି ମହୁ ନେଇପାରିବେ, ଆପଣଙ୍କ ପାଖରେ ଯାହା ଥିବ। ମୁଁ ଏଠି ଡାବର ମହୁ ନେଇଛି। ମୋ ଛୋଟ ପିଲା, କାଳେ ପେଟ ଖରାପ ଗରମ ହେଇଯିବ, ତେଣୁକରି ମୁଁ ଏଠି ଅଳ୍ପ ହନି ମହୁ ନେଇଛି। ତାକୁ ନେଇକି ମୁଁ ଏଇ ରେମିଡ଼ି ସହିତ ଗୋଳ ମିଶାଇ ଦେଲି ଭଲ ଭାବରେ। ଏବେ ମୁଁ ତାକୁ ପିଇବା ପାଇଁ ଦେବି। ରେମିଡ଼ି ପିଇଦେଲ, ଟିକିଏ ମାନେ ପିତା ଲାଗିବ, କିନ୍ତୁ ପିଇଦିଅ। ପିଇଦେଲେ ସିନା କାଶ ଭଲ ହେଇଯିବ। ଅଦା ନ ପକେଇଲେ କାଶ ଛାଡ଼ିବ କେମିତି? ପିଇଦିଅ, ପିଇଦେଲେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଡେଲି ସକାଳେ 4ଟା ବେଳେ ପିଇଦେବ, ପିଇଦେଲେ ଭଲ।